ଆଜି ହେଉଛି ଶୁକ୍ରବାର। ତ ମୁଁ ଆସିଛି ବୁଧବାର ଦିନ ଡ୍ୟୁଟି ସାରିକିରି ଆସିଛି, ମାନେ କୁଇଡ଼ାରୁ। ଏଇନା ଏଠି ରହିବାର ଅଛି, 3-4 ଦିନ ତକ ରହିବାର ଅଛି, କାମ ଅଛି। ତ ରାଇରଙ୍ଗପୁର ଆଡ଼େ ଯିବାର ପ୍ରୋଗ୍ରାମ ଅଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏପଟେ ଏଇନା ବେପାରୀ ଗୋଟେ ଆସିଛି ବ୍ରଏଲର ଗା ନେଇକରି। ତ ଏଇଠି ବ୍ରଏଲର ଛୁଆ ଅଛନ୍। ଏଇଗା ହେଉଛି ଦାନାଗା। ତ ଆମେ ବି ନେକ୍ସଟ ପ୍ଲାନିଂ କରୁଛୁ କି ଗୋଟେ ବିଜନେସ୍ କରିବାକୁ ପଡ଼ିବ। ଆଉ କାମ ତ ମାନେ କ'ଣ କହିବି, ବଡ଼ ବୟସ ଥିଲେ ଯାଇ କାମ। ଆଉ ଏଗୁଡ଼ା କି ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ଆଉ ତ ସେପଟେ ଆଉ ଗୋଟେ ଜିନିଷ ସିକ୍ରେଟ୍ ରଖାଯାଇଛି, ସେଟା ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଆଜି ଯେହେତୁ ମାର୍କେଟ ଦିନଟା ଅଛି, ଯିବା ଟିକେ ପନିପରିବା ଆଣିବା। ତାପରେ ଦରକାର ପଡ଼ିଲେ ପତର ଆଣିକେ ବି ଯାଇକି ପଡ଼େ କି ନା ଆମର କାଠ ଗା ବି ନାଇଁ, ସେଗା ସରିଯାଇଛି। ତ ସେଇଥିପାଇଁ ମାନେ ପତର ଆଣିକି ରଖିଥିଲେ ସେଇଗା ବି ଆମେ ଭାତ ତୁଣ ରୋଷେଇ କରାଯାଏ। ଆମର ଏଠି ଜଙ୍ଗଲ ଜାଗା ନାହିଁ ଯେ କାଠ ପାଠ ସବୁବେଳେ ମିଳିବ। ତ ସେଇଥିପାଇଁ ପତର ଗା ରଖିଥିଲେ ସେଗୁଡ଼ା କାମରେ ଲାଗିବ। ଆଉ ପିଠା ଖାଇବା ବାବୁ। ତିନି ଜଣ ପିଠା ମଗା। ଆୟ, କମ୍ here. ଖାଇବୁ ନା କି? ସେ ତାର ହେଟା କ'ଣ କୁହନ୍ତି କି କଣ ବଇନ ବାଡ଼ାୟାଟା ଖାଉଛି। ଆୟ। ଆଇସ୍କ୍ରିମ୍ ଖାଉଛି ବାବୁ। ଆଉ 3ଟା ଚକୋଲେଟ୍ ରଖିଛି, ତାର ଦାନ୍ତ ପୋଛିଗଲାନି। ଏଇନା ଆମେ ପିଠା ଖାଇମୁ ନା କି ଖାଉଛୁ? ଆଁ, କି ଖାଉଛୁ? ପିଠା, ପିଠା ଦିଅ। ତ ଏପଟେ ବର୍ତ୍ତମାନ ପିଠା ହେଇଗଲା, ତ ବ୍ରେକଫାଷ୍ଟ। ଆଉ ଏଟା ଟିକେ ଡାଲିଟା ଗରମ କରାଯାଉଛି। ଆଉ ଏ ରୋଷେଇଆ ଜଲ୍ଦି ରେଡି କରନ୍ତୁ। ହଁ, ଆଉ ଟାଇମ 8ଟା। ଆଉ ଆମର ଲାଇଟଟା ଜଳିଛି, ଜଳିଥାଉ ସେପଟେ। ହଁ, ଲିଭେଇଦେବା। ଆଜିକାର ଭ୍ୟୁ ଏଇଭଳିଆ ଦେଖାଯାଉଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ତିରପାଲ ପତର ଯୋଉଗୁଡ଼ା ପରେ ବର୍ଷା ଦିନେ ଆମର ଏଠି କାଠ ନାହିଁ, ତ ଏଇଗୁଡ଼ା ପତର ଅଣାଯାଇଛି। ଏଇଗୁଡ଼ା ଦେଖନ୍ତୁ, ଆମର ଏଇଟା ହେଉଛି ମୋବାଇଲର ଡ୍ରୋନ୍ ସଟ୍। ଠିକ ଅଛି, ତ ଏବେ ଟିକେ ପିଠା ଆସିଛେ। ଜଣେ ଏମିତି ବ୍ୟକ୍ତି ବିଶେଷ ଯିଏକି ଓଡ଼ିଶାରେ ଚଡ଼ ସୃଷ୍ଟି କରୁଥିବା, ଯାହାକି ଆପଣମାନେ ତେଙ୍ଗେ ତେଙ୍ଗେ କହିପାରିବେ, ଆମର ଓଡ଼ିଶାର ତେଙ୍ଗେ ତେଙ୍ଗେ କହିପାରିବେ। ସେ ଆଉ କେହି ନୁହନ୍ତି, ଗାର୍ଦି ଭାଇ। ତ ତାଙ୍କ ଗାଁକୁ ଆସିଛୁ। ପାଖାପାଖି ଆମର ଘରୁ 8 କିଲୋମିଟର ହେବ। ତ ଏଇଭଳିଆ ଜଙ୍ଗଲ ରାସ୍ତାରେ ତାଙ୍କର ଜଙ୍ଗଲ ଭିତରେ ଘରଗା ଅଛି। ତ ଏଇଠି ଆପଣମାନେ ପୁଲିଆ ପାଇବେ ଯେତେବେଳେ ଆସିବେ ଏଇପଟୁ, ଆମର ଝୁମ୍ପୁରା ପଟୁ। ତ ସେଇପଟେ ତାଙ୍କର ଗାଁ ସେଇପଟେ ଅଛି। ତ ସେଇଠି ଦେଖିବା ସେ ଘରେ ଅଛି କି ନାହିଁ। ତ ଗଲେ ତାଙ୍କ ସହିତ ଟିକେ କଥା ହେବା, ଦେଖା ହେବା। ଆଉ